Hi friends, internet and connection କେତେବେଳେ କାହା ସହିତ ହେଇଯାଏ, କେତେବେଳେ କାହା ସହିତ କଟିଯାଏ ଜଣାପଡ଼େନି। ଆଉ ଏ ଜଷ୍ଟ ଟିକେ ପୂର୍ବରୁ ତୁମ ସହିତ କଥା ହଉ ମୋ ଇଣ୍ଟରନେଟ୍ କନେକ୍ସନ୍ଟି କଟି ଯାଇଥିଲା, କିନ୍ତୁ ମୋ ଲକ୍ ପୁଣି ଥରେ ମୁଁ ତୁମ ସହିତ କନେକ୍ଟ କରିପାରିଛି। ଏ ସହରର ବଦ ସବୁ ଲିଭିଗଲା ପରେ ଅନେକ କଥା ମନକୁ ଆସେ, ଆଉ ଏ ମନ ଆଜି ତୁମ ସହିତ କିଛି କଥା ହେବା ପାଇଁ ବସିଛି। ଜାଣେ ଯେ ସବୁ କଥା ସମସ୍ତଙ୍କୁ କହି ହୁଏନି କି ବୁଝେଇ ହୁଏନି। ସତରେ ବେଳେବେଳେ ବହୁତ ଚିହ୍ନା ଥିବା ଲୋକଟି ଅଜଣା ଲାଗେ, ଆଉ ବେଳେବେଳେ ଜଣେ ଚିହ୍ନା ହେଇକିରି ବି ଆମକୁ ବି ଅଜଣା ଲାଗେ। ଏମିତି ଅନେକ ଥର ହେଇଥିବ ତୁମ ସହିତ। ଆଉ ଯେଉଁ ସାଥୀମାନେ ଜାଣିବାକୁ ଚାହାନ୍ତି ଯେ ଏମିତି କାହିଁକି ମୋ ସହିତ ହୁଏ, ମୁଁ କହିବି ଏଇଟା ଗୋଟେ ପ୍ରୋସେସ୍। ସମସ୍ତଙ୍କୁ ଟିକେ ଜାଣିବାରେ, ଚିହ୍ନିବାରେ ଆମକୁ ଟିକେ ସମୟ ଦେବାକୁ ପଡ଼ିବ। ଆଜି ଏମିତି କିଛି ଅଚିହ୍ନା କଥା ଗୁଡ଼ିକୁ ତୁମ ପାଖରେ ପହଞ୍ଚେଇବି। ଜାଣିନି ଏ ଅଚିହ୍ନା କଥା ଗୁଡ଼ିକ ତୁମର କେତେ ଯେ ଚିହ୍ନା, ତମେ ତାକୁ କେତେ ଦୂର ଜାଣ, କେତେ ଦୂର ଚିହ୍ନ। ବର୍ଷ ବର୍ଷ ସମ୍ପର୍କ ଭିତରେ ତମକୁ ଲାଗେ କି ସବୁକିଛି ଜାଣିଯାଇଛ, ସବୁକିଛି ଚିହ୍ନିଛ, କିନ୍ତୁ ହଠାତ୍ ଗୋଟେ ଦିନ ତମକୁ ଲାଗେ ନା, ମୁଁ କିଛି ଜାଣିନି। ଆମ ସମସ୍ତଙ୍କର ବ୍ୟବହାର ବି ସେମିତି। ସମୟ, ପରିସ୍ଥିତି ଆଉ ତାକୁ ନେଇ ଆମ ମନର କଥା ବଦଳୁଥାଏ, ତର୍ଜମା କରୁଥାଏ ଯେ କେଉଁଠି କଥାଟା ଠିକ୍, କେଉଁଠି କଥାଟା ଭୁଲ। ଏମିତି ଚିହ୍ନା ଅଚିହ୍ନା କଥା ଭିତରେ ମନ ଯେତେବେଳେ ଛନ୍ଦି ହେଇଯାଏ, ସେତେବେଳେ ସିଏ ନିଜକୁ ଖୋଜେ, ନିଜକୁ ଜାଣିବାକୁ ଚେଷ୍ଟା କରେ। ଆଉ ସେଇ ନିଜକୁ ଚିହ୍ନିବା ଜାଣିବା ଭିତରେ ମନକୁ ଏଇ ପ୍ରଶ୍ନ ବି ଆସେ, କ'ଣ ମୁଁ ନିଜକୁ ସେତେ ଦୂର ଚିହ୍ନିଛି, ଜାଣିଛି? କଥାର ଉତ୍ତରଟି ଦେବା ହୁଏତ ମୋ ପାଇଁ ଏତେ ସହଜ କଥା ନୁହେଁ। ଏ ସହଜ କଥାଟିକୁ ଯେତେ ସହଜରେ ତମେ ଶୁଣ, ସେ ସହଜ କଥାଟିକୁ ବୁଝାଇବାରେ ମୁଁ ଅସମର୍ଥ। ବେଳେବେଳେ ଲାଗେ କିଛି ମନକୁ ପରିବର୍ତ୍ତନ ଦରକାର, କିଛି କଥାକୁ କହିବା ଦରକାର, କିଛି କଥାକୁ ବୁଝେଇବା ଦରକାର। ଏ ସହରର ବତି ଲିଭିଗଲା ପରେ ସତରେ ସେ ସୁଯୋଗ ଆସିଯାଏ, ଆଉ ସେ ସମୟ ତମେ ପାଇଛ ଯେତେବେଳେ ତମେ ନିଜକୁ ଚିହ୍ନିବାରେ ଲାଗିପଡ଼। ଆଜି ଦିନ କେମିତି କଟିଲା, ଆଜି ଦିନର କଥା ଗୁଡ଼ିକ କ'ଣ ଥିଲା, ଆଜି ଦିନର କ'ଣ ଏମିତି କଥା ତମ ମନକୁ ସ୍ପର୍ଶ କଲା। ଏପଟେ ବସିକିରି ଡିବେଟ୍ ଦେଲା ଭଳି ମୋତେ ଲାଗୁଛି, କିନ୍ତୁ ହଁ ସାଥୀ, ସେପଟେ ତମେ ଯେତେବେଳେ ମୋ କଥା ଶୁଣୁଛ, ମୋତେ ମୋ ନୋଟିଫିକେସନ୍ ବାର୍ରେ ଦେଖାଉଥିବା ସବୁ ସାଥୀମାନେ ଯେତେବେଳେ ହାଇ କହୁଛନ୍ତି, ସେତେବେଳେ ମୁଁ ବୁଝିପାରୁଛି ଯେ ହଁ, କେହି ଜଣେ ମୋର ସାଥୀ ଏ ସହରର ବତି ସବୁ ଲିଭିଗଲା ପରେ ମନକୁ ବୁଝିଛି, ଜାଣିବାକୁ ଚେଷ୍ଟା କରୁଛି। ହୁଏତ ଦିନସାରା ଏତେ କଥା ଭିତରେ ଗୋଟିଏ କଥା ତମେ ଭୁଲି ଯାଇଥିବ। ସେ କଥାଟି କ'ଣ? ସେ କଥାଟି ହେଲା ନିଜକୁ ଭଲ ପାଇବା। ଅନ୍ୟମାନଙ୍କ ପାଇଁ ବଞ୍ଚି ବଞ୍ଚି, ଅନ୍ୟମାନଙ୍କ ପାଇଁ କରି କରି, ଅନ୍ୟମାନଙ୍କର ସୁଖକୁ ନିଜର ସୁଖ ବନେଇ ବନେଇ ଆମେ ଭୁଲି ଯାଉ କି ଆମେ ନିଜକୁ କେତେ ଭଲ ପାଉ ନା ଭଲ ପାଉନା। ୟା ଭିତରେ 2-3 ଜଣ ସାଙ୍ଗଙ୍କୁ ହାଇ କହିଦିଏ। Hi Dilip, hi Subhashree, hi Soumya, hi Pradesh. ହୁଏ ନା? ତମ ସହିତ ବି ଏମିତି ହେଉଥିବ। କିଏ ତମ ରୂପକୁ ଖୁଣୁଛି, କିଏ ତମ ବ୍ୟବହାରକୁ ଖୁଣୁଛି, କିଏ ତମ କଥା କହିବାର ଢଙ୍ଗ, କିଏ ବସିବାର ଢଙ୍ଗ, କିଏ ଜବ୍, କିଏ ଏମିତି ଅନେକ ସାରା କଥା। ଏ ଲିଷ୍ଟଟି ସରିବନି ହୁଏତ। ଭଲ ପାଇବା ଦେବାରେ ବା ଭଲ ପାଇବା ନେବାର କୌଣସି ଆପତ୍ତି ନୁହେଁ, କିନ୍ତୁ ନିଜକୁ ଭଲ ପାଇବାର କ'ଣ ଆପତ୍ତି ଅଛି କହିପାରିବେ କି? ଯେତେବେଳେ ମିରରରେ ତମେ ନିଜକୁ ଦେଖ ସକାଳୁ ଉଠି ଉଠି, ସେତେବେଳେ ଚିନ୍ତା କରୁଥିବ ନିଶ୍ଚୟ, ଆଜି ମୁଁ ଭଲ ଦେଖାଯାଉଛି, ଭଲ ଦେଖାଯାଉନି, ମୋତେ ଟିକେ ଫ୍ରେଶ୍ ହେବାକୁ ପଡ଼ିବ, ଏମିତି ବହୁତ ସାରା କଥା। ଥରେ ନିଜକୁ ଭଲ ପାଇ ଦେଖ, ନିଜକୁ ଜାଣିବାକୁ ଚେଷ୍ଟା କର ଆଉ ନିଜକୁ ଖୁସି କରିବାକୁ ଚେଷ୍ଟା କର। ଲାଗେ କି ଯେତେବେଳେ ଆମେ ନିଜ ଲୋକଟିକୁ, ଯେଉଁ ଭିତରେ ଆମ ଭିତରେ ଅଛି, ଯିଏକି କେବେ ଭୟରେ, କେବେ ଅଭିମାନରେ, କେବେ ରାଗରେ, କେବେ ରୁଷାରେ, କେବେ ହରେଇ ଦେବାର ସେ ଡରରେ ପାଟି ଖୋଲି କହିପାରେନି, ସେ ତମକୁ ଆଜି ସବୁ କଥା କହିଯିବ। ତା ମନରେ ଯେତେ ସବୁ କଷ୍ଟ, ଯେତେ ସବୁ ଯନ୍ତ୍ରଣା ତମ ପାଖରେ ଅନଗରଳ ଗାଇଯିବ ଆଉ କହିପାରିବ ଯେ ସେ ଭିତରୁ କ'ଣ ଭାବୁଛି। ନିଜକୁ ଚିହ୍ନିବା ପାଇଁ, ନିଜକୁ ଜାଣିବା ପାଇଁ, ଭଲ ପାଇବା ପାଇଁ ଦୂରକୁ ଯିବାକୁ ପଡ଼ିବନି। ବସ୍ ଆଖି ବନ୍ଦ ଆଉ ନିଜ ଭିତରେ ଯାତ୍ରା କରିବା ଆରମ୍ଭ। ସାଥୀ, ଏ ବାଲକୋନି ମୋର ଜରିଆ ତମ ସହିତ କଥା ହେବାରେ। ମୋ ବାଲକୋନିର ଆରପଟେ ଜଳୁଥିବା ଗୋଟେ ଲାଇଟ୍ ତମ ସହିତ କଥା ହେବାର ପ୍ରେରଣା, ଆଉ ତମ ମନ ଭିତରେ ଇଚ୍ଛା, ଆଗ୍ରହ, ଭଲ ପାଇବା ଏଇସବୁ ଯଦି କେଉଁଠି ହଜିଯାଇଛି, ତାହେଲେ ଏମିତି ଏକ ବାଲକୋନି ଖୋଜ ଆଉ ଏମିତି ଏକ ବାର ଲାଇଟ୍ ଖୋଜ ଯେଉଁଠି ତମେ ନିଜକୁ ଭଲ ପାଇପାରିବ, ନିଜକୁ ଜାଣିପାରିବ ଆଉ କହିପାରିବ ମୁଁ କେତେ ସୁନ୍ଦର। ଆଜି ପାଇଁ ରହୁଛି। ପୁଣି ଥରେ କେବେ ସହରର ବତି ସବୁ ଲିଭିଗଲା ପରେ ବାତେ ମେରି ବାଲକୋନି ସେ। Take care, good night.